প্রিয় পরম মম। পরম দয়াল পরম প্রেম শ্রী শ্রী ঠাকুর, পরম আচার্য জগজ্জননী শ্রী শ্রী লক্ষ্মীমা, পরম পূজা যোগাচার্য শ্রী শ্রী বরদা, পরম পূজা শ্রী শ্রী আচার্য শতকোটি প্রণাম জনাওছি, এবং ইষ্ট পরিবার সমস্ত শ্রীপাদ শতকোটি প্রণাম জনাওছি, এবং মোর জন্মদাতা পিতামাতা শিশুর মধ্যে প্রণাম জনাওছি। আজর এই সান্ধ্য সৎসঙ্গে বরণ্য অধ্যক্ষ মহোদয়, উপস্থিত পূজ্য ঋতিক দেবতা মণ্ডলী, ঠাকুর পূজ্য কর্মী মণ্ডলী, গুরুভাতা মণ্ডলী, মাতৃমণ্ডলী, ছোট ছোট পিলা মানে বৈষয়ের তারতম্য অনুসারে সমস্ত ভক্তি দ্বারা প্রণতি জয়গুরু জনাওছি। সর্বপ্রথমে ভগদাতা যে ভোগ নিবেদন করছেন এবং আহ্বানক পরম পিতা শিচরণ বসি প্রার্থনা করার সুযোগ দিয়েছেন, সেই ভাই মা মঙ্গল কামনা করা সহ উপস্থিত সমস্ত ভক্ত মণ্ডলীকর মঙ্গল কামনা করে পুঁথ থেকে প্রভু শ্রীপাদ পঙ্ক্তি মোট প্রণাম জনাওছি। সুন্দর ভাবে ভাই ও মা মানে সে কক্কল কণ্ঠর মধুর মূর্ছনার মধুময় করে তোলছেন এই মধুর সন্ধ্যাকে। এরপরে অধ্যক্ষ মধ্যে নির্দেশ করছেন মতো ঠাকুর কথা কিছু কোহাপি, তবে মুধ্য নিজক ভাগ্যবান মনে করছি যে আজ পরম দয়াল প্রধান আচার্যদেব পূজ্যপাদ শ্রী শ্রী আচার্যদেব এবং পূজ্যপাদ শ্রী শ্রী দাদাঙ্কর নবেতম জন্মদিবসে আপনার গ্রহণের উপস্থিত হয়ে কিছু কহবার সুযোগ পাই, তবে মন মধ্যে প্রশ্ন উঠে আমি কাহিকি আচার্য পরম্পরা মানিবা বা কাহিকি পূজ্যপাদ আচার্য পূজ্যপাদ দাদাঙ্কু জন্মদিবস পালন করা সে কি এ সমস্ত বিষয় কিন্তু আমাকে ঠিক ভাবে জাণিবা দরকার। তবে পূজ্যপাদ শ্রী শ্রী দাদা হচ্ছেন এ বিশ্ব সৎসঙ্গর প্রতিষ্ঠাতা তথা বিশ্ব ব্রহ্মাণ্ডর স্রষ্টা কর্তা ভাগ্য বিধাতা আপুরমাণ বৈশিষ্ট্য পাড়ি মানব দরদি কালকে বিগ্রহ নর নারায়ণ পরম দয়াল পরম দরদি পরম প্রেম শ্রী শ্রী ঠাকুর চন্দ্রঙ্কর তৃতীয় পিঢ়ি। 1933 অক্টোবর মাস 21 তারিখ শনিবার রাত্রি 12:17 হিমায়তপুর গ্রামে জন্মগ্রহণ করেছিল। পিতা শ্রী অমরেন্দ্র চক্রবর্তী, যাহা আমি পরম পূজা শ্রী শ্রী বরদা বলে এবং মাতা হচ্ছেন শ্রীমতী আনন্দময়ী দেবী, তা সৎসঙ্গে সমস্তে পূজ্যপাদ শ্রী শ্রী দাদা বলে ডাকতে। শিক্ষাগত যোগ্যতা তাঁকর এম এ এল এল বি সমাপ্ত কলাপরে সে সৎসঙ্গর সাংগঠনিক কার্যরে মনোনিবেশ করতে। সৎসঙ্গ দৃঢ় ভাবে বিশ্বাস করে যে জাগতিক এবং আধ্যাত্মিক প্রগতি পাই শৃঙ্খলিত জীবন দরকার, আউ দীক্ষা গ্রহণ কলে আমি সুশৃঙ্খলিত হয়ে পারিবা। পূজ্যপাদ দাদা দীক্ষা সংখ্যা বৃদ্ধি করিবারে তাঁকর সমস্ত সময় শক্তিকে বিনিয়োগ করছেন। তাঁকর নির্দেশে ভারতবর্ষ তথা বহিরি ভারতের কোটি কোটি লোক দীক্ষা গ্রহণ করছেন করছেন এবং অধিক ত্বরান্বিত ভাবে চালু রয়েছে। সরল অভ্যাস ব্যবহার সম্পন্ন তথা খুব সহানুভূতিশীল এবং স্নেহশীল হয়ে যোগ লোকে তাঁক আড়ক আকৃষ্ট হয়ে থাকে। তাঁকর স্মৃতিশক্তি বহুত প্রখর, থরে যাহা সহ সে পরিচিত হয়ে যাতে তাঁকর নাম আজীবন রাখিপারতি। তাঁকর সঙ্গ লাভ করা ভাগ্যের থেলে মিলে, সে কিন্তু নিজ স্বপ্রচারর বিমুখ থিলে, আউ নিজর বিরাটত্ব কেবে জাহির করতে না, সে খুব কম রাগি থাকে। সে কহতি বেড়ে বেড়ে মু যদি কাহারি উপরে রাগি যায় বা খুব গাড়িমন্দ করে থাকে, হলে সে তার ভাল ছড়া মন্দ হয়ে নথায়, এতে তার সৌভাগ্য আসি থাকে। মু কেবে কাহারি প্রতি খারাপ ভাব রাখি নথায়। পরম পূজা শ্রী শ্রী বরদা থরে কৌলে বাবু আমার সাথী এবং সারথী, বাবু বলে পূজ্যপাদ শ্রী শ্রী দাদা, সাথী বলে সাঙ্গ, আারথী হচ্ছেন চাড়ক, সে যুয়াড়ে নে মু সিয়াড়ে যাই। আউ পরম পূজা শ্রী শ্রী বরদাঙ্কর দেহান্ত পরে এ বিশ্ব সৎসঙ্গর সারথী থাকে সাজিলে পূজ্যপাদ শ্রী শ্রী দাদা তথা ঠাকুর অনুকুলচন্দ্রর আদর্শর প্রচারক মধ্য মুখ্য ভূমিকা সে গ্রহণ করে। পূজ্যপাদ দাদাঙ্কর বার্তা সৎসঙ্গ হেউজি এপরি এক সংস্থা যেউঠি প্রতি মানুষ সুসংস্কৃত হয়ে পারিব, তা ছড়া প্রত্যেক পরিবার পুনর্গঠিত হয়ে পারিব। পূজ্যপাদ দাদা 2/11/2016 দিন তাঁক জীবনর উদ্দেশ্য ভক্ত মানক
ନିକଟରେ ପ୍ରକାଶ କରେ ଯେ କହିଥିଲେ ପ୍ରଭୁଙ୍କ ଦାସ ହିସାବରେ ମୋର ଜୀବନ ଲକ୍ଷ୍ୟ ହେଉଛି ସମସ୍ତଙ୍କ ସେବା ଏବଂ ସମ୍ବର୍ଦ୍ଧନା କରିବା ଆଉ ମୁଁ ତୁମ୍ଭମାନଙ୍କ ଅର୍ଥାତ୍ ସତ୍ସଙ୍ଗୀମାନଙ୍କ ମାଧ୍ୟମରେ ତାହା ହାସଲ କରିବାକୁ ଚାହେଁ। ଜଗତର ସମସ୍ତଙ୍କୁ ଧଳା ପୋଷାକ ପିନ୍ଧିବାର ଦେଖିପାରନ୍ତି ଦେଖନ୍ତି ସେମିତି ହେଲେ ହିଂସା ଦ୍ୱେଷ ଘୃଣା ସ୍ୱତ ହିଁ କମିଯିବ ଏବଂ ପାରସ୍ପରିକତା ବଢ଼ିବ। ଆସାମର ଜଣେ ବରିଷ୍ଠ ଭକ୍ତ ଶିଶିର ଠାକୁରଙ୍କ ବିଷୟରେ ଅନେକ କିଛି ପୁସ୍ତକ ଲେଖିଥିଲେ। ତାଙ୍କ ମୃତ୍ୟୁ ପରେ ସେ ଲେଖାଗୁଡ଼ିକୁ ନେଇ ଶିଶିର ବରଦା ଏକ ପ୍ରେସ୍ରେ ବହି ଛପିବାକୁ ଦେଲେ। ତାଙ୍କର ସାନ ଭାଇ ଏଥିରେ ଅସହିଷ୍ଣୁତା ଭାବ ପ୍ରକାଶ କରି କୋର୍ଟରେ ଶିଶିର ବରଦାଙ୍କ ପାଖକୁ ନୋଟିସ୍ ପଠାନ୍ତି। ଏ କଥା ଶିଶିର ଠାକୁରଙ୍କ ପାଖରେ ପ୍ରକାଶ କରାଯାଏ। ଏଥିରେ ଶିଶିର ଠାକୁର ବହୁତ ମନ କଷ୍ଟ କରନ୍ତି। ଦିନେ ଅଭୟପୁରୀ ଆଶ୍ରମର ଇନଚାର୍ଜ ଆଶ୍ରମ ଆସିଥାନ୍ତି। ପୂଜ୍ୟପାଦ ଶିଶିର ଦାଦା ତାଙ୍କୁ ଦୁଇଖଣ୍ଡ ଧୋତି ଦେଇ କହିଲେ ଆସାମ ଫେରିଗଲେ ଏ ଧୋତି ଦୁଇଖଣ୍ଡକୁ ସେଇ ଭାଇଙ୍କୁ ନେଇକି ଦେବ ଯିଏକି ଶିଶିର ବରଦାଙ୍କ ବିରୁଦ୍ଧରେ କୋର୍ଟରେ କେସ୍ କରିଥିଲେ। ହୀରେନ ଦାଙ୍କ ମନରେ କିନ୍ତୁ ବହୁତ କଷ୍ଟ, କାରଣ ଯିଏ ପରମପୂଜା ଶିଶିର ବରଦାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି ପୂଜ୍ୟପାଦ ଦାଦାଙ୍କ ତାଙ୍କ ପ୍ରତି ଏତେ ଦୟାଭାବ କାହିଁକି। 15 ବର୍ଷ କାଳ ସେ ଲୋକ ଅନ୍ଧ ହୋଇ ରହିଲା, ଦିନେ ହେଲେ ଆଶ୍ରମ ଆସିଲା ନାହିଁ, ବହୁତ କଷ୍ଟ ଭୋଗିଲା। ପୁଣି ଥରେ ହୀରେନ୍ଦା ଆଶ୍ରମ ଆସିଥାନ୍ତି। ପୂଜ୍ୟପାଦ ଶିଶିର ଦାଦା ତାକୁ କିଛି ଫଳ ଏବଂ ପେଡ଼ା ଦିଅନ୍ତି ସେହି ଭାଇଙ୍କୁ ଦେବା ପାଇଁ। କିଛି ଦିନ ପରେ ପୁଣି ହୀରେନ୍ଦା ଆଶ୍ରମକୁ ଆସିଲେ ଏବଂ ପୂଜ୍ୟପାଦ ଦାଦା ସେତେବେଳେ ସେହି ଲୋକ କଥା ପଚାରନ୍ତି। ହୀରେନ୍ଦା କହିଲେ ସେ ଭାଇଙ୍କର ଦେହାନ୍ତ ହୋଇଯାଇଛି। ଏହା ଶୁଣିଲା ପରେ ଆଚାର୍ଯ୍ୟ ବହୁତ ମନ କଷ୍ଟ କରନ୍ତି ଏବଂ କହିଲେ ଶିଶିର ଠାକୁର ଏବଂ ବରଦା ତାଙ୍କୁ ବହୁତ ଦୟା କରିଥିଲେ, ସେ କିନ୍ତୁ ଶୁଣିଲା ନାହିଁ। ମୁଁ ତା ଆଡ଼କୁ ହାତ ବଢ଼ାଇଥିଲି କିନ୍ତୁ ସେ ମୋ ହାତ ଧରିଲା ନାହିଁ, ମୁଁ ବା କ'ଣ କରିପାରିଥାନ୍ତି। ତାଙ୍କର ଦୟା ସଦା ସର୍ବଦା ଆମ୍ଭମାନଙ୍କ ଉପରେ ଅଛି, କେବଳ ଆମ୍ଭେମାନେ ତାଙ୍କୁ ମାନି ଚାଲିପାରିଲେ ହେଲା। ତାଙ୍କର ଅନୁଶାସନବାଦକୁ ମାନି ଚାଲିଲେ ଆମ୍ଭେମାନେ ସମସ୍ତ ପର ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ସେଦିନ ପରମପୂଜା ଶ୍ରୀ ଶ୍ରୀ ଦାଦା ଏବଂ ବର୍ତ୍ତମାନ ଆଚାର୍ଯ୍ୟ ଦେଓଘର ନାଟ ମଣ୍ଡପରେ ବସିଥାନ୍ତି। ପାଖରେ କାର୍ତ୍ତିକ ଦା ଏବଂ ଅନ୍ୟ ଭାଇମାନେ ମଧ୍ୟ ଥାନ୍ତି। ପୂଜନୀୟ ବାବାଇ ଦା ପୂଜ୍ୟପାଦ ଦାଦାଙ୍କୁ କହୁଛନ୍ତି, ବାବା ଆପଣ ମୋତେ ବହୁ ବର୍ଷ ତଳେ ଆସାମର ଗୌହାଟୀ ଠାରେ ତ୍ରିଦେଶକର ଭାଇଙ୍କ ଘରକୁ ପଠାଇଥିଲେ ତାଙ୍କୁ ଦେଖି ଆସିବା ପାଇଁ, କାରଣ ସେ କଣ୍ଟିନ୍ୟୁଅସ୍ଲି ଅସୁସ୍ଥ ରହୁଥିଲେ। ଆପଣଙ୍କ କଥା ରକ୍ଷା କରି ମୁଁ ତାଙ୍କ ଘରକୁ ଯାଇଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସୁସ୍ଥ ହୋଇ ବଞ୍ଚି ରହିଛନ୍ତି। ଘଟଣାଟି ଏପରି, ଆସାମ ଗୌହାଟୀର ତ୍ରିଦେଶକର ବୋଲି ଜଣେ ଗୁରୁ ଭାଇ ଥିଲେ, ସେ ଠାକୁରଙ୍କୁ ବହୁତ ଭଲ ପାଉଥିଲେ, ବହୁତ ମାନୁଥିଲେ, କିନ୍ତୁ ଆଚାର୍ଯ୍ୟ ପରମ୍ପରାକୁ ମାନନ୍ତି ନାହିଁ, ଗୌହାଟୀ ମନ୍ଦିର ତିଆରିରେ ସେ ବାଧା ସୃଷ୍ଟି କରନ୍ତି। ଆଚାର୍ଯ୍ୟ ଦେବ ଏବଂ ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ବିରୁଦ୍ଧରେ ସେ ଚାହାନ୍ତି, ବିରୁଦ୍ଧାଚରଣ କରନ୍ତି, ବିଭିନ୍ନ କଥା ମଧ୍ୟ କହନ୍ତି। ଏହା ଶୁଣି ପୂଜ୍ୟପାଦ ଦାଦାଙ୍କ ମନରେ ବହୁତ କଷ୍ଟ ହୁଏ। କିଛି ଦିନ ପରେ ସେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୁଅନ୍ତି। କ୍ରମେ କ୍ରମେ ତାଙ୍କ ଦେହରୁ ରକ୍ତ ପୂଜ ନିର୍ଗତ ହେବାକୁ ଲାଗିଲା, ଟିକି ଟିକି ହୋଇ ମାଂସ ଝରି ପଡ଼ିଲା। କ୍ୟାନ୍ସରର ଫର୍ଥ ଷ୍ଟେଜ୍, ବଞ୍ଚିବା କଷ୍ଟକର କଥା, ଯନ୍ତ୍ରଣା ଛଟପଟ ହୁଅନ୍ତି। ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶିଶି ଦାଦା ପୂଜନୀୟ ବାବା ଦା ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କୁ ସେତେବେଳେ ଆସାମରେ ଅବସ୍ଥାନ କରୁଛନ୍ତି, ନିର୍ଦ୍ଦେଶ ଦେଲେ ଯେ ତୁମେ ସେ ତ୍ରିଦେଶକର ଭାଇଙ୍କ ପାଖକୁ ଯାଅ, ତାଙ୍କୁ ଥରେ ଦେଖି ଆସିବ, ପୃଥିବୀରେ କେବଳ ତୁମେ ହିଁ ତାଙ୍କୁ ବଞ୍ଚାଇ ପାରିବ। ଆଉ ସେତେବେଳେ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍, ମୃତ୍ୟୁ ମୁଖକୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ତାଙ୍କର ଚେଷ୍ଟା ସରିଯାଇଛି, ଏବେ କେବଳ ଈଶ୍ୱର କୃପା ହିଁ ତାଙ୍କୁ ରକ୍ଷା କରିପାରିବ। ଆଉ ପୂଜ୍ୟପାଦ ଦାଦା କହୁଛନ୍ତି ଯେ ଆଜି ମୋର ହାତ ତୋର ହାତ, ମୋର କ୍ଷମତା ତୋର କ୍ଷମତା। ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯିବାକୁ ଇଚ୍ଛା ହିଁ ନଥିଲା, କାରଣ ତ୍ରିଦେଶ ଭାଇ ପୂଜ୍ୟପାଦ ଦାଦାଙ୍କ ବିରୁଦ୍ଧରେ ଯାଆନ୍ତି, ବିଭିନ୍ନ କଥା ମଧ୍ୟ କୁହନ୍ତି, କିନ୍ତୁ ସେମାନେ ହେଲେ ପିତୃଭକ୍ତ ମାତୃଭକ୍ତ, ବାପା ମାଆଙ୍କ କଥାକୁ ସେମାନେ କେବେ ଏଡ଼ାଇ ଦେଇପାରନ୍ତି ନାହିଁ। ଆଉ ନିଜେ ଡ୍ରାଇଭିଂ କରି ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯାଇ ପହଞ୍ଚିଲେ ତ୍ରିଦେଶ ଭାଇଙ୍କ ଘରେ ଏବଂ ତାଙ୍କ ଦ୍ୱାର ମୁହଁରେ ଡେଇଁବାକୁ ତାଙ୍କର ଇଚ୍ଛା କରୁନଥିଲେ। ସେତେବେଳେ ତାଙ୍କର ସେଇ
ପୂଜ୍ୟପାଦ ଦାଦାଙ୍କ କଥା ମନେ ପଡ଼ିଗଲା ଯେ ମୋର ହାତ ତୋର ହାତ, ମୋର କ୍ଷମତା ତୋର କ୍ଷମତା, ତେବେ ତାଙ୍କର ଚକ୍ଷୁ ମୋର ଚକ୍ଷୁ, ଏହା ଭାବି ଟିକିଏ ଅନେଇ ଦେଲେ, ଝଲକେ ଅନେଇ ଦେଲେ ତ୍ରିଦେଶ ଭାଇଙ୍କ ଉପରେ। ତାପରେ ସେ ସେଠୁ ଫେରି ଆସିଲେ, ଦେଖାଗଲା ତ୍ରିଦେଶ ଭାଇ ଧୀରେ ଧୀରେ ସୁସ୍ଥ ହୋଇଉଠିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆଉ ଏହି ଘଟଣା ଯେତେବେଳେ ବର୍ତ୍ତମାନ ଆଚାର୍ଯ୍ୟ ପୂଜ୍ୟପାଦ ଦାଦାଙ୍କ ପରେ ନିବେଦନ କରନ୍ତି, ସେତେବେଳେ ସେ କହୁଛନ୍ତି କିଏ ଜାଣ ସେ ପରମ ପିତାଙ୍କର ଇଚ୍ଛା, ପରମ ଦୟାଳ ପରମ ଭୂମି ଶ୍ରୀ ଶ୍ରୀରାମଚନ୍ଦ୍ର ପୂଜ୍ୟପାଦ ଶ୍ରୀ ଦାଦାଙ୍କ ବିଷୟରେ ଏପରି ମନ୍ତବ୍ୟ ଦେଇଥିଲେ, ଯେତେବେଳେ କି ପୂଜ୍ୟପାଦ ଦାଦା ଅତି ଛୋଟ ପିଲା ଥିଲେ। ଶୀତ ଦିନ ସକାଳେ ପ୍ରାତଃ ଭ୍ରମଣ ପାଇଁ ବାହାରିଥାନ୍ତି ଶ୍ରୀ ଠାକୁର, ହିମାୟତପୁର ଆଶ୍ରମର ଅନତି ଦୂରେ ଜ୍ଞାନ ଚୌଧୁରୀଙ୍କ ଘର, ତାଙ୍କ ଘର ପାଖ ଦେଇ ପରମପ୍ରଧା ଶ୍ରୀ ଶ୍ରୀ ବର୍ଦ୍ଧାଙ୍କ ଘର ପାଖକୁ ରାସ୍ତା ଥାଏ। ବର୍ଦ୍ଧାଙ୍କ ଘର ସାମରେ ପୂଜ୍ୟପାଦ ଦାଦାଙ୍କୁ ଦେଖି ଶ୍ରୀ ଠାକୁର କହିଲେ, ଦାଦୁ ଶୀତ ଦିନେ ଏତେ ସକାଳୁ ଖାଲି ଦେହରେ ବାହାର ବୁଲିବା କିନ୍ତୁ ଭଲ ନୁହେଁ, ଥଣ୍ଡା ଲାଗିଯାଇପାରେ, ଯାଅ ମାଆଙ୍କ ପାଖରୁ ଗେଞ୍ଜିଟିଏ ପିନ୍ଧି ନିଅ, ଗେଞ୍ଜି ପିନ୍ଧିସାରି ଖେଳାଖେଳି କର, ଆଉ ରାସ୍ତା ମଝିରେ ଖେଳିବା ଅପେକ୍ଷା ରାସ୍ତାରେ ଏକ ପାର୍ଶ୍ୱରେ ଖେଳିବା ଭଲ, ସେଥିରେ ଆମର ବି ଭଲ, ତା ଛଡ଼ା ରାସ୍ତାରେ ଯେଉଁମାନେ ଯାଉଥିବେ ସେମାନଙ୍କର ମଧ୍ୟ କିଛି ଅସୁବିଧା ହେବ ନାହିଁ, ଏବଂ ସାଇକେଲରେ ଚାପି ଯିବାର ଭୟ ମଧ୍ୟ ରହିବ ନାହିଁ। ପୂଜ୍ୟପାଦ ଦାଦା ଖୁସି ହୋଇ ମୁଣ୍ଡ ହଲାଇ କଲେ, ଆଚ୍ଛା। ଶ୍ରୀ ଠାକୁର ବଙ୍କି ଭାଇ ଏବଂ ବ୍ରେନ୍ ଭାଇ ଇତ୍ୟାଦିଙ୍କ ଆଡ଼କୁ ଚାହିଁ ଅତି ମଧୁର ହସରେ କହିଲେ, ପିଲାଟା ଖୁବ୍ ତଖଡ଼, ଯେପରି ମିଷ୍ଟ ସେପରି ତେଜି, ପୁଣି ବୁଦ୍ଧି ଖୁବ୍ ପ୍ରଖର। ବଙ୍କିଦା କହୁଛନ୍ତି, ଆଜ୍ଞା ହଁ। ବୀରେନ ଭାଇ କହୁଛନ୍ତି, ଅତି ସୁନ୍ଦର ସ୍ୱଭାବ, ଭଲ ପାଇବାଟା ଯେପରି କାଢ଼ି ନିଏ। ସେ ଶ୍ରୀ ଠାକୁର କହୁଛନ୍ତି, ଥାର୍ଡ଼ ଜେନେରେସନ୍ କି ନା? ଆଚ୍ଛା ବଙ୍କିମଦା, ଶୁଣିଛି ଥାର୍ଡ଼ ଜେନେରେସନ୍ କୁଆଡ଼େ କିଛି ଉତ୍ତରାଧିକାରୀ ସୂତ୍ରରେ ଆଣିଥାଏ, ଅର୍ଥାତ୍ ସେ ଶ୍ରୀ ଠାକୁର ଠାରେ ଇଙ୍ଗିତ ଦେଇଗଲେ ସେ ନିଜେ ହିଁ ପୂଜ୍ୟବାଦ ଦାଦାଙ୍କ ଭିତରେ ଲୀଳା କରୁଛନ୍ତି। ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତିଗୁରୁ ବଂଶଧର ରେ ତେ ଶରୀରେ ସୁପ୍ତ ଥାଇ ଜୀବନ୍ତ ସେ ନିରନ୍ତର। ସେଦିନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଗୌହାଟୀ ମନ୍ଦିରରେ ବସିଥାନ୍ତି, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭକ୍ତମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥାନ୍ତି। ସେଠାରେ କାମିନୀ ଡେକା ତଥା ଅନ୍ୟାନ୍ୟ ରୀତିକ ଦେବତା ଏବଂ ଭକ୍ତମଣ୍ଡଳୀ ଉପସ୍ଥିତ ଥାନ୍ତି। ହଠାତ୍ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କାମିନୀଦାକୁ ଗାଡ଼ି ବାହାର କରିବା ପାଇଁ କହିଛନ୍ତି। ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳୀ ଆଶ୍ଚର୍ଯ୍ୟ ହୋଇଗଲେ, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ବିଳମ୍ବିତ ରାତିରେ କୁଆଡ଼େ ବାହାରନ୍ତି ନାହିଁ, ଆଜି କାହିଁକି ପୂଜ୍ୟପାଦ ଦାଦା ଏପରି କହୁଛନ୍ତି? ସେ କିଛି ବୁଝିପାରିଲେ ନାହିଁ, ଗାଡ଼ି ସେହି ବିଳମ୍ବିତ ରାତିରେ ବହୁତ ବାଟ ଚାଲିଲା ଚାଲିଲା ଚାଲିଲା। ତାପରେ ଦାଦା ଡ୍ରାଇଭରକୁ ନିର୍ଦ୍ଦେଶ ଦେଇଛନ୍ତି ଗାଡ଼ି ରଖିବା ପାଇଁ, ଗାଡ଼ି ରହିଲା। ପୂଜ୍ୟପାଦ ଦାଦା ଗାଡ଼ିରୁ ଓହ୍ଲାଇ ଚାଲିଲେ, ତାପରେ ଚାଲି ଚାଲି ଯାଇ ଏକ ଝାଟି ମାଟି କୁଡ଼ିଆ ଘର ପାଖରେ ପହଞ୍ଚିଲେ। ପହଞ୍ଚି ସେ କବାଟରେ ସେ ଘରର କବାଟରେ ଠକ୍ ଠକ୍ ଶବ୍ଦ କଲେ। ଘର ଭିତରୁ ଜଣେ ବୃଦ୍ଧା ମା ହାତରେ ଏକ ଲଣ୍ଠନ ଧରି ବାହାରି ଆସିଲେ। ସେଇ ବୃଦ୍ଧା ମାଆକୁ ପୂଜ୍ୟପାଦ ଦାଦା କହୁଛନ୍ତି, ମା ଏକ ଗ୍ଲାସ୍ ପାଣି ଦେଇପାରିବ? ସଙ୍ଗେ ସଙ୍ଗେ ମା ଜଣକ ଏକ ଗ୍ଲାସ୍ ପାଣି ନେଇ ଆସିଲେ। ପୁଣି ଆଚାର୍ଯ୍ୟ କହୁଛନ୍ତି, ଖାଲି ପାଣି ପିଇବି? ଏହାପରେ ବୃଦ୍ଧା ମା ଜଣକ ଏକ ପାନ ଭାଙ୍ଗି ଆଣି ପୂଜ୍ୟପାଦ ଦାଦାଙ୍କ ହାତରେ ଦେଇଛନ୍ତି। ପୂଜ୍ୟପାଦ ଦାଦା ସେଇ ମାଆଙ୍କ ପାଖରୁ ପାଣି ଏବଂ ପାନ ଖାଇ ଫେରି ଆସିଛନ୍ତି। ତହି ପରଦିନ ସକାଳୁ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କାମିନୀଦାଙ୍କୁ ଡାକି କହୁଛନ୍ତି, କାମିନୀଦା କାଲି ରାତିରେ ଯେଉଁଠାକୁ ଯାଇଥିଲେ ସେଠାକୁ ଯାଅ ଏବଂ କ'ଣ ଘଟିଛି, ପରିସ୍ଥିତି କ'ଣ ଅଛି ବୁଝି ଆସ। ଏହାପରେ କାମିନୀଦା ତଥା ଅନ୍ୟାନ୍ୟ କିଛି ଭକ୍ତ ଯାଇଛନ୍ତି ସେ ବୃଦ୍ଧା ମାଆଙ୍କ ଘରକୁ, ଯାଇ ଦେଖୁଛନ୍ତି ବହୁ ଲୋକ ରୁଣ୍ଡ ହୋଇଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କାମିନୀଦା, ଘଟଣା କ'ଣ ଜାଣିବା ପାଇଁ ଏତେ ଲୋକ କାହିଁକି ଏଠାରେ ରୁଣ୍ଡ ହୋଇଛନ୍ତି। ଆଉ ଯାଇ ଦେଖନ୍ତି ସେ ବୃଦ୍ଧା ମାଆଙ୍କର ମୃତ୍ୟୁ ହୋଇଯାଇଛନ୍ତି। ଉପସ୍ଥିତ ସମସ୍ତ ଲୋକଙ୍କ ମୁହଁରେ ଗୋଟିଏ କଥା, ଆହା ହା ହା, ମାଟି ବହୁତ ଭଲ ଥିଲା, ଭକ୍ତିମତୀ ଥିଲା, ଗୁରୁ ଗ୍ରହଣ କରିଥିଲା, ତାର ଶେଷ ଇଚ୍ଛା କିନ୍ତୁ ପୂରଣ ହେଲା ନାହିଁ। ତାର ଇଚ୍ଛା ଥିଲା ଗୁରୁଦେବଙ୍କୁ ଦର୍ଶନ କରିବ ଏବଂ ନିଜ ହାତରେ କିଛି ଖୁଆଇ ଦେବ, କିନ୍ତୁ ମାଟିର ସେହି ଇଚ୍ଛା ପୂରଣ ହୋଇପାରିଲା ନାହିଁ। ଗତକାଲି ରାତିରେ ମାଟି ପରପାରିକୁ ଚାଲିଗଲା। ବୁଝିଗଲେ କାମିନୀ ଡେକା ରେତିକି ଦେବତା ଏବଂ
ଅନ୍ୟାନ୍ୟ ଭକ୍ତମାନେ କାହିଁକି ବିଳମ୍ବିତ ରାତିରେ ପୂଜ୍ୟପଦ ଦାଦା ଏଇ ବୃଦ୍ଧା ମାଆଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ହାତରୁ ପାଣି ଏବଂ ପାନ ଖାଇଥିଲେ, ତେବେ ସେ କିଏ? ସେହି ଗୌହାଟୀ ମନ୍ଦିର ଗୌହାଟୀର ଅନ୍ୟ ଏକ ଘଟଣା। ପୂଜ୍ୟପଦ ଦାଦା ସେ ଅଧିକାଂଶ ସମୟ ଗୌହାଟୀରେ ରହୁଥିଲେ, ଆପଣମାନେ କଥା ଜାଣିଛନ୍ତି। ଆଉ ସେ ଗୌହାଟୀରେ ସନ୍ତୁଦା ବୋଲି ଜଣେ ପିଲା ଥିଲା। ପିଲାଟି ବହୁତ ଭଲ, ବହୁତ ଇଷ୍ଟପ୍ରାଣ, ସଦାବେଳେ ସେ ଇଷ୍ଟଙ୍କ ସେବାରେ ନିଜକୁ ନିୟୋଜିତ କରିଥାଏ ଏବଂ ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଫରେଷ୍ଟର ଚାକିରି ମଧ୍ୟ କରିଥାଏ। ଦିନେ ସେ ଆସି ପୂଜ୍ୟପଦ ଦାଦାଙ୍କୁ ନିବେଦନ କରି କହୁଛି, ଦାଦା ମୁଁ କାଛାଡ଼ ଯିବି ପ୍ଲେନ୍ ଯୋଗେ। ସେତେବେଳେ ପୂଜ୍ୟପଦ ଦାଦା କହୁଛନ୍ତି, ପ୍ଲେନ୍ରେ ନ ଯାଇ ଟ୍ରେନ୍ରେ ଗଲେ ଭଲ ହୁଏ। ସନ୍ତୁ ଭାବିଲା, ପ୍ଲେନ୍ରେ ଗଲେ କ'ଣ ହେବ, ଆଜି ଯିବି କାଲି ଫେରି ଆସିବି, ଆସି ପୂଜ୍ୟପଦ ଦାଦା କ'ଣ ଗୋଟେ କଥା କହିଦେବିନି କି। ଏବଂ ଶେଷରେ ପୂଜ୍ୟପଦ ଦାଦାଙ୍କୁ କିଛି ନ କହି ସେହିଦିନ ସେ ପ୍ଲେନ୍ରେ ଚାଲିଗଲା। କିଛି କ୍ଷଣ ପରେ ପୂଜ୍ୟପଦ ଦାଦା ସେହି ସନ୍ତୁଦାକୁ ଖୋଜିବାକୁ ଲାଗିଲେ। ସେତେବେଳେ ଉପସ୍ଥିତ ରିତିକ ଦେବତା ରବିନ୍ଦା କହୁଛନ୍ତି, ସନ୍ତୁ ପ୍ଲେନ୍ରେ ଚାଲିଗଲା। ପୂଜ୍ୟପଦ ଦାଦା ଅଫସୋସ୍ କଲେ, କହିଲେ ଏତେ ବାରଣ ସତ୍ତ୍ୱେ ସେ ପ୍ଲେନ୍ରେ ଚାଲିଗଲା। ସେଇଦିନ 3-4 ଘଣ୍ଟା ପରେ ରବିନ୍ଦା ଧାଇଁ ଧାଇଁ ଆସି ପୂଜ୍ୟପଦ ଦାଦାଙ୍କ ପାଖରେ କହୁଛନ୍ତି, ଦାଦା ଦାଦା ସନ୍ତୁ ଯେଉଁ ପ୍ଲେନ୍ରେ ଯାଇଥିଲା ସେ ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି, ଆଉ ସେ ପ୍ଲେନ୍ରେ ଥିବା ସମସ୍ତ ଜାତି ମୃତ୍ୟୁବରଣ କରିଛନ୍ତି। ପୂଜ୍ୟପଦ ଦାଦା ରବିନ୍ଦ୍ରଙ୍କ ପାଖରୁ ଏଇ ଖବରଟା ଶୁଣି ଖାଲି ଘରୁ ବାହାର ହେଉଥାନ୍ତି ଏବଂ କହୁଥାନ୍ତି, ନା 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 ସନ୍ତୁର ସେପରି କିଛି ହୋଇନାହିଁ, ସନ୍ତୁର କିଛି ସେପରି ହେଇ ନପାରେ। ତାପରେ ପୂଜ୍ୟପଦ ଦାଦା ଘର ଭିତରେ ଯାଇ କିଛି ସମୟ ବସିଲେ, ଆଉ ଆସି କହିଲେ, ନା ରବିନ୍ଦା ସନ୍ତୁ ଆଉ ବଞ୍ଚି ନାହିଁ। ରବିନ୍ଦ୍ରା କହିଲେ, ଏଇମାତ୍ର ତ ଆପଣ କହିଥିଲେ ସନ୍ତୁର କିଛି ହୋଇନପାରେ ବୋଲି, ପୁଣି କହୁଛନ୍ତି ସନ୍ତୁ ବଞ୍ଚି ନାହିଁ ବୋଲି। ସେତେବେଳେ ପୂଜ୍ୟପଦ ଦାଦା କହୁଛନ୍ତି, ପ୍ରଥମେ ଭାବିଥିଲି ସେ ବହୁତ ଇଷ୍ଟ ପ୍ରାଣ, ତେଣୁ ତା ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ସ୍ନେହଭାବ ଥିଲା, ତେଣୁ ମୁଁ ଭାବୁଥିଲି ଯେ ତା'ର କିଛି ହେଇଥିବନି ବୋଲି। ଆଉ ଯେତେବେଳେ ଯାଇ ବସି ଦେଖେ, ତା'ର ରକ୍ତ ଜୁଡ଼ୁବୁଡ଼ୁ ଶରୀରଟା ଆସି ମୋ ସାମ୍ନାରେ ଛିଡ଼ା ହୋଇଛି, ଆଉ ସେ କିଛି କଥା କହିପାରୁନି। ଆଉ ରବିନ୍ଦ୍ରା କହିଲେ, ସନ୍ତୁକୁ ମୁଁ ଏହିପରି ଅବସ୍ଥାରେ ଦେଖି ଆସିଥିଲି ସେଦିନ। ପୂଜ୍ୟପଦ ସେ ଦାଦା ଭକ୍ତ ପରିଷ୍ଠ ହୋଇ ବସିଥାନ୍ତି, ହଠାତ୍ ବିଭିନ୍ନ ଆଲୋଚନା ଚାଲିଥାଏ, ଆଉ ସେ ଭକ୍ତମାନଙ୍କ ମଧ୍ୟରେ ଥାନ୍ତି ଶୁଭାଚାର୍ଯ୍ୟ ବୋଲି ଜଣେ ରୀତିକ ଦେବତା। ସେଇ ଶୁଭାଚାର୍ଯ୍ୟକୁ ଲକ୍ଷ୍ୟ କରି ପଚାରୁଛନ୍ତି, କ୍ଷୀର ଖାଇବାକୁ କେମିତି ଲାଗେ? ଶୁଭାଚାର୍ଯ୍ୟ ଉତ୍ତର ଦେଉଛନ୍ତି, ଆଜ୍ଞା ଭଲ ଲାଗେ। ଯଦି ତା ସହିତ ଖଜୁରଗୁଡ଼ିକ ମିଶାଇଥାଏ ତାହା କେମିତି ଲାଗିବ? ନା ଆହୁରି ଭଲ ଲାଗିବ। ତାପରେ କିଛି ସମୟ ନୀରବ ରହି ପୂଜ୍ୟପଦ ଦାଦା କହୁଛନ୍ତି, ଆପଣ ଆଉ କ୍ଷୀର ଖାଇବେ ନାହିଁ। ପୁଣି କିଛି ସମୟ ପରେ କହିଲେ ଯେ ଦିନେ ଅଧେ ହୁଏତ କିଞ୍ଚିତ୍ ଖାଇପାରନ୍ତି। ଏହି କଥାଟାକୁ ଗୁରୁବାକ୍ୟ ମନେ କରି ସେହି ଦିନଠାରୁ ଶୁଭ ଆଚାର୍ଯ୍ୟ କ୍ଷୀର ଖାଇବା ବନ୍ଦ କଲେ। ପରମ ପୂଜ୍ୟପଦ ଶିଶୁ ଦାଦା ପୁରୀରେ ଅବସ୍ଥାନ କରୁଥାନ୍ତି। ଶୁଭ ଆଚାର୍ଯ୍ୟ ପୂଜ୍ୟପଦ ଦାଦାକୁ ଯାଇ ନିବେଦନ କରୁଛନ୍ତି, ତାଙ୍କର ବଦଳି ହୋଇଯାଇଛି। ବର୍ଦ୍ଧମାନ ଜିଲ୍ଲାର କଟୟା ସ୍ଥିତ ରାମଜାନପୁରୀ ଗ୍ରାମକୁ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଶୁଣି ବହୁତ ଖୁସି ହେଲେ। ସେଠାକୁ ଯାଇ ଶୁଭ ଆଚାର୍ଯ୍ୟ ବହୁତ ଦୀକ୍ଷା ସତ୍ସଙ୍ଗ ଏବଂ ଉତ୍ସବ ଆଦିରେ ନିଜକୁ ନିୟୋଜିତ କଲେ। ଦିନକର ଘଟଣା, ଅଫିସରୁ ଫେରିଲା ପରେ ତାଙ୍କର ଗୃହିଣୀ ରୁଟି ସହିତ କ୍ଷୀର ସର ଦେଇଛନ୍ତି ଖାଇବାକୁ। ସେଥିରେ ଆଶ୍ଚର୍ଯ୍ୟ ହେଲେ ଶୁଭାଚାର୍ଯ୍ୟ, କାରଣ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ବାରଣ କରିଛନ୍ତି। ଗୃହିଣୀ କହିଲେ, ପୂଜ୍ୟପାଦ ଦାଦା ତ କହିଛନ୍ତି ଯେ ଦିନେ ଅଧେ କିଞ୍ଚିତ୍ ଖାଇପାରିବ, ଧରିନିଅ ସେଇ ଦିନଟି ଆଜି, ତେଣିକି ତୁମର ଇଚ୍ଛା, ଖାଇପାର ନ ଖାଇପାର। ଏହାପରେ ସପ୍ତାହରେ ଥରେ ଦୁଇଥର ରୁଟି ସହିତ କ୍ଷୀର ସର ଶୁଭ ଆଚାର୍ଯ୍ୟ ଖାଇବାକୁ ଲାଗିଲେ। ଅନ୍ଧକାର ପଥ ଦେଇ ଧୀରେ ଧୀରେ ସର୍ବନାଶ ଯେ ନଈ ଆସେ, ଏ କଥା ମଣିଷ ବା ବୁଝିବ କିପରି? ଯାହା ତା'ର ଚିନ୍ତା ଚେତନାର ବାହାରେ, ଦିନେ ରାତ୍ରିର ତୃତୀୟ ପରେ ହଠାତ୍ ତାଙ୍କର ଦେହ କୁଣ୍ଡେଇ କୁଣ୍ଡେଇ ଚକା ଚକା ଗଳିଷ୍ଠ କୁଷ୍ଠରୋଗ ପରି ଚିହ୍ନ ହୋଇଗଲା। ଜଣେ ଡାକ୍ତର ପାଖକୁ ଗଲେ, ସମସ୍ତ କଥା ବର୍ଣ୍ଣନା କଲେ।
ଡାକ୍ତରବାବୁ ଅନେକ ସମୟ ଶୋଭା ଆଚାର୍ଯ୍ୟଙ୍କୁ ଦେଖିଲେ ଏବଂ ଔଷଧ ଦେଲେ ଏବଂ ଆସନ୍ତା କାଲି ଆସିବାକୁ କହିଲେ। ତା ଛଡ଼ା କ୍ଷୀର ଯେଉଁ ଆସୁଛି ତାହା ଦେଶୀ ଗାଈର କ୍ଷୀର କିମ୍ବା ଜର୍ସି ଗାଈର କ୍ଷୀର ବୁଝିବା ପାଇଁ କହିଲେ। ତହିଁ ପରଦିନ ଶୋଭା ଆଚାର୍ଯ୍ୟ ଡାକ୍ତରବାବୁକୁ ଦେଖା କରି କହିଲେ, ଏ କ୍ଷୀର ଏକ କ୍ରସ୍ ବ୍ରିଡ଼୍ ଗାଈର କ୍ଷୀର। ସେତେବେଳେ ଡାକ୍ତରବାବୁ କହୁଛନ୍ତି, ଆପଣଙ୍କ ଗୁରୁଦେବଙ୍କର ବାରଣ ସତ୍ତ୍ୱେ ଆପଣ କ୍ଷୀର ଖାଇଛନ୍ତି, ଆଉ ତାହା ଯଦି ପିଓର ଜର୍ସି ଗାଈର କ୍ଷୀର ହୋଇଥାନ୍ତା ତାହେଲେ ଆପଣ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ମୃତ୍ୟୁ ଅନିବାର୍ଯ୍ୟ, କାରଣ ବହୁ ଲୋକଙ୍କର ଇଣ୍ଟେଷ୍ଟାଇନ୍ ଜର୍ସି ଗାଈର କ୍ଷୀରକୁ ରିସିଭ୍ କରିପାରେ ନାହିଁ। ସୀମିତ ହସି ଡାକ୍ତରଙ୍କ ବାବୁ କହୁଛନ୍ତି, ଯିଏ ତୁମକୁ ବାରଣ କରିଥିଲେ କ୍ଷୀର ଖାଇବାକୁ ମନା କରିଥିଲେ ସେ ହେଉଛନ୍ତି ଅନ୍ତର୍ଯ୍ୟାମୀ ନାରାୟଣ ଭଗବାନ, ସେ ହିଁ ଆପଣଙ୍କୁ ରକ୍ଷା କରିଦେଲେ। ସେଦିନ ରୀତିକ ଅଧିବେଶନରେ ବର୍ତ୍ତମାନର ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଦାଦାଙ୍କ ବିଷୟରେ କହୁଥିଲେ, ତାହା ହେଉଛି ଜଣେ ମା ଦେଘୋର ଆସିଛନ୍ତି ଏବଂ ଆଚାର୍ଯ୍ୟ ଦେବଙ୍କର ନାଟମଣ୍ଡର ଖୁଣ୍ଟକୁ ଧରି କାନ୍ଦୁଛନ୍ତି। ବିଣା ପାଣି ସ୍କୁଲର ଶିକ୍ଷକ ମୁକୁଲ ସିଟ୍ ଆସି ପଚାରିଲେ, ମା ଆପଣ କାହିଁକି କାନ୍ଦୁଛନ୍ତି? ସେତେବେଳେ ମାଆଟି କହିଲେ, ଆମେ ବହୁତ ଗରିବ, ମୋର ଅନ୍ଧ ସ୍ୱାମୀ ହାଣ୍ଡି ଗୋଡ଼ି ଯାହା ଦୁଇ ପଇସା ରୋଜଗାର କରନ୍ତି ସେଥିରେ ଆମେ କଷ୍ଟେ ମଷ୍ଟେ ଚଳିଯାଉ, କିନ୍ତୁ ଝିଅ ବିବାହ ବୟସ ହେଲା ପରେ ତାକୁ ବାହା ଦେବା ପାଇଁ ମୋ ପାଖରେ ପଇସା ପତ୍ର ନଥିଲା କିମ୍ବା ସେପରି ବିଷୟ ସମ୍ପତ୍ତି ନଥିଲା ଯେ ତାକୁ ବିକ୍ରି କରି ମୋ ଝିଅକୁ ବିବାହ କରିବି। ଏଣୁ ସବୁଦିନ ପ୍ରାର୍ଥନା ପରେ ଠାକୁରଙ୍କ ବିଗ୍ରହ ପାଖରେ ବସି ମୁଁ କାନ୍ଦେ ଏବଂ ମୋ ବ୍ୟଥାଟା ଠାକୁରଙ୍କୁ ଜଣାଏ, କିପରି ମୋର ଝିଅର ବିବାହ କରାହେବ। ଦିନ ପରେ ଦିନ ଏହିପରି ମୁଁ ନିବେଦନ କରି ଠାକୁରଙ୍କ ପାଖରେ ଚାଲିଥାଏ। ଦିନେ ବାହାର ବାରଣ୍ଡାରେ ମୋ ସ୍ୱାମୀ କାମରେ ବ୍ୟସ୍ତ ଥାନ୍ତି, ଝରକା ଫାଙ୍କ ଦେଇ ଦେଖିଲି, ଜଣେ ଦିବ୍ୟ ପୁରୁଷ ମୋ ସ୍ୱାମୀଙ୍କ ମୁଣ୍ଡରେ ହାତ ବୁଲାଇ କହୁଛନ୍ତି, ତୁମ ଝିଅ ଭାଗରଟା ପାଇଁ ଚିନ୍ତା କରୁଛ? ଚିନ୍ତା କର ନାହିଁ, ତୁମର ଝିଅ ଭାଗର ବହୁତ ଭଲରେ ହୋଇଯିବ, ପରମପିତାକୁ ଧରିଛ, ତାଙ୍କ କଥାକୁ ମାନି ଚାଲ, ଦେଖିବ ତୁମର କିଛି ଅସୁବିଧା ହେବ ନାହିଁ। ସ୍ୱାମୀ ତ ଦେଖିପାରୁନଥିଲେ କାରଣ ସେ ଅନ୍ଧ ଲୋକ। ମୁଁ ଝରକା ବାଟେ ତାଙ୍କୁ ଦେଖି ଗୋଟିଏ ଚଟେଇ ଆଣିବା ପାଇଁ ଚାଲିଗଲି, ଆଉ ଆସି ଦେଖେ ତ ସେ ଲୋକ ନଥିଲେ। ସ୍ୱାମୀଙ୍କୁ ପଚାରିଲି, ସେ କହିଲେ, ଆରେ ମୁଁ ତ ଅନ୍ଧ, ମୁଁ ଜାଣିବି କିପରି କିଏ ଆସିଥିଲା ମୋ ମୁଣ୍ଡରେ ହାତ ବୁଲୁଥିଲା? ଏଇ ଆଖପାଖରେ ଦେଖ କେଉଁଠି ଥାଇପାରନ୍ତି। ମାତ୍ର ମୁଁ ଆଜି ସ୍ୱାମୀକୁ ଧରି ଆଶ୍ରମ ଆସି ଦେଖୁଛି, ଏଇ ଆଚାର ଦେବ ହିଁ ସେଦିନ ମୋ ସ୍ୱାମୀଙ୍କ ମୁଣ୍ଡରେ ହାତ ବୁଲାଇ ବୁଲାଇ ଆଶ୍ୱାସନା ଦେଉଥିଲେ, ଆଉ ତାଙ୍କୁ ଦର୍ଶନ କରି ମୋ କୋହକୁ ଆଉ ସମ୍ବରଣ କରିପାରୁନାହିଁ। ମୁକୁଲ ଭାଇ ପଚାରିଲେ, ଝିଅର ବିଭାଘର ନା ଖୁବ୍ ଭଲରେ ହେଲା, ଖୁବ୍ ଧୁମ୍ଧାମ୍ରେ ହେଲା, ଅତି ସୁନ୍ଦର ହେଲା ସେ ପ୍ରଭୁଙ୍କର ଇଚ୍ଛାରେ। ମଣିଷ ମଙ୍ଗଳକାଂକ୍ଷୀ ଯେ, ମଣିଷର ମଙ୍ଗଳକାଂକ୍ଷୀ ଯେ, ସେ ସବୁ ସ୍ଥାନରେ ସବୁ ସମୟରେ ସସଜରେ ଉପସ୍ଥିତ ନଥିଲେ ମଧ୍ୟ ସେ କିନ୍ତୁ ସବୁ ସମୟରେ ଥାନ୍ତି। ଆମ୍ଭମାନଙ୍କର ବିଶ୍ୱାସ ଦୃଢ଼ ହେବା ଦରକାର, ତାଙ୍କୁ ମାନି ଚାଲିବା ଦରକାର, ସବୁ ମଙ୍ଗଳ ହିଁ ସେହି ପଥ ଦେଇ ଝରି ଆସିବ। ଆମେମାନେ ତାଙ୍କର ଅନୁଶାସନ ବାଦକୁ ଖାଲି ମାନି ଚାଲିବା ହିଁ ଦରକାର। ଥରେ ଦେଘୋର ଆଶ୍ରମର ନାଟମଣ୍ଡପରେ ପୂଜ୍ୟପାଦ ଶ୍ରୀ ଦାଦା ବସିଥାନ୍ତି, ଭକ୍ତମଣ୍ଡଳୀ ଉପବେଶନ କରିଥାନ୍ତି ଦାଦାଙ୍କ ନିକଟରେ। ବିଭିନ୍ନ ବିଷୟରେ ଆଲୋଚନା ଚାଲିଥାଏ ଏବଂ ଆଚାର୍ଯ୍ୟଙ୍କ ଦର୍ଶନ ବିଷୟରେ କଥା ଉଠିବାରୁ ପୂଜ୍ୟପାଦ ଶ୍ରୀ ଦାଦା ଗମ୍ଭୀର କଣ୍ଠରେ କହିଲେ, ଦିନ ଆସିବ, ଦର୍ଶନ ତ ଦୂରର କଥା, ଠାକୁର ବଙ୍ଗଳାର ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, ସେଇ ଗେଟ୍ ପାଖରୁ ସମସ୍ତଙ୍କୁ ପ୍ରଣାମ କରି ଫେରିଯିବାକୁ ପଡ଼ିବ। ମୁଁ ଥାଏ ବା ନଥାଏ, ଏହି 100 ବର୍ଷ ମଧ୍ୟରେ ଏପରି ଦିନ ଆସିବାକୁ ଯାଉଛି, କିନ୍ତୁ 100 ବର୍ଷ କ'ଣ, ଗୋଟିଏ ବର୍ଷ ବି ଗଲା ନାହିଁ, ଏ ସାରା ପୃଥିବୀକୁ କରୋନା ପରି ମହାମାରୀ ଆକ୍ରାନ୍ତ କର ବସିଲା, ସାରା ପୃଥିବୀ ଦୋହଲି ଗଲା।
ଆଉ ଆପଣମାନେ ଜାଣିଥିଲେ ସବୁ ଭକ୍ତ କେହି ବି ଆଶ୍ରମ ଭିତରକୁ ଯାଇପାରିଲେ ନାହିଁ, ଆଚାର୍ଯ୍ୟଙ୍କର ଦର୍ଶନ କରିପାରିଲେ ନାହିଁ, ସେ ଗେଟ୍ ପାଖରୁ ହିଁ ପ୍ରଣାମ କରି ଫେରି ଆସିବାକୁ ପଡ଼ୁଥାଏ। ଏହି ହେଉଛନ୍ତି ଆମର ପୂଜ୍ୟପାଦ ଶ୍ରୀଶ୍ରୀ ଦାଦା ଶ୍ରୀଶ୍ରୀ ଠାକୁର କହିଯାଇଥିବା ତାଙ୍କର କଥା ଯେ ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତିଗୁରୁ ବଂଶଧର ରେତ ଶରୀରରେ ସୁପ୍ତ ଥାଇ ଜୀବନ୍ତ ସେ ନିରନ୍ତର, ଅର୍ଥାତ୍ ଶ୍ରୀଶ୍ରୀ ଠାକୁର ଅଞ୍ଚନ୍ଦ୍ର ହିଁ ଲୀଳା କରୁଛନ୍ତି ଏଇ ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ, ସେ ନିଜେ ହିଁ ଲୀଳା କରୁଛନ୍ତି। ଲୀଳା କରିବେ 10,000 ବର୍ଷ ପର୍ଯ୍ୟନ୍ତ, କୌଣସି ପୁରୁଷୋତ୍ତମ ଠାକୁରଙ୍କ ପୂର୍ବରୁ ଏଭଳି ଲୀଳା କରିନାହାନ୍ତି। କାରଣ ସେମାନେ ଯେତିକି ସମୟ ଭିତରେ ଆସିଥିଲେ ସେତିକି ସମୟ ପରେ ଚାଲିଗଲା ପରେ ତାଙ୍କର ଏଇ ଭାବଧାରାକୁ କେହି ବି ଚଳେଇ ନେବା ପାଇଁ ଲୋକ ନାହାନ୍ତି। ଆମେ ଗୀତା ଭାଗବତକୁ ପଢ଼ୁଛେ, ଧୂପ ଚନ୍ଦନ ଦେଇ ତା ଉପରେ ମାଲିସ କରିଦେଉଛେ, ଗୀତାର ବାଣୀ ଶୁଳ୍କକୁ ମୁଖସ୍ଥ କରି ମାନେ ଅଦରସ୍ତ ଉଦରସ୍ତ କରିଦେଉଛେ, କିନ୍ତୁ ଆଚରଣ କିଛି ଭିନ୍ନ ହୋଇଥାଏ। ଆଉ ଏଇଟା ହେଉଛି ଅଧର୍ମ, ଏଇଟା ହେଉଛି ପାପ। ତେଣୁକରି ତାଙ୍କୁ ଆସିବାକୁ ପଡ଼େ ଯୁଗେ ଯୁଗେ ସେଇ ସେଇ ଗୀତାର କଥାକୁ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଏଇ କଥାକୁ ମାନିକି ବିଶ୍ୱାସ କରି ବର୍ତ୍ତମାନର ଆଚାର୍ଯ୍ୟ ଦେବଙ୍କ କଥାକୁ ନିର୍ଦ୍ଦେଶକୁ ମୁଣ୍ଡରେ ବହନ କରି ଚାଲିଲେ ଆମର ମଙ୍ଗଳ ହି ମଙ୍ଗଳ। ସର୍ବଶେଷ ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀଙ୍କର ମଙ୍ଗଳ କାମନା କରୁଛି। ଜୟ ଗୁରୁ।